ହଁ ମୁଁ ଝିଅଟିଏ, ମୁଁ ଜନ୍ମ ହେଲେ କିଏ କାନ୍ଦେ ତ କିଏ ଖୁସିରେ ମିଠା ବାଣ୍ଟେ, ଆଉ କେଉଁଠି ମୋତେ ଜନ୍ମ ହେବା ପୂର୍ବରୁ ହିଁ ମାରି ଦିଆଯାଏ। କିନ୍ତୁ ମୁଁ ଝିଅ ହେବାର ସବୁ ଦାୟିତ୍ୱ ତୁଲାଇବାକୁ ସବୁବେଳେ ଅଣ୍ଟା ଭିଡ଼ିଦିଏ। କେତେବେଳେ ମାଆକୁ ରୋଷେଇ ଘରଠୁ ଆରମ୍ଭ କରି ବାପା କାନ୍ଧରେ କାନ୍ଧ ମିଶାଇ ଘର ଚଳାଇବା ଯାଏ ମୁଁ ଆଗ ବାହାରି ପଡ଼େ, କାରଣ ମୁଁ ଝିଅଟିଏ। ଆମର ଛୋଟ ଛୋଟ ସ୍ୱପ୍ନ ପୂରା କରିବାକୁ ଯାଇ ବାପାଙ୍କୁ ପେଟରେ ଓଦାକନା ପକାଇ ଶୋଇବା ଦେଖିଛି। ପୁଣି କେତେବେଳେ ମାଆ ନିଜେ ନ ଖାଇ ମୋତେ ଖାଇବାକୁ ଦେଉଥିବା ବି ମୁଁ ଦେଖିଛି। ସେଥିପାଇଁ ତ ଏଇ ବୟସରୁ ମୁଁ ମୋ ଦାୟିତ୍ୱ, କର୍ତ୍ତବ୍ୟ ଆଉ ସମାଜକୁ ବୁଝିସାରିଛି। ସେଥିପାଇଁ କାହାକୁ ଖାତେ ନ କରି କାମ କରିବାକୁ ବାହାରି ପଡ଼ିଛି, କାହିଁକି ନା ମୁଁ ଝିଅଟିଏ। ବାପାଙ୍କର ମୁଁ ଲାଡ଼ିଲି, ମାଆର ମୁଁ ଜୀବନ, ଆଉ ସେମାନେ ହେଲେ ମୋ ଜୀବନ। ବାପା, ବୋଉ, ମୋ ପରିବାର ମୋ ପାଇଁ ସବୁଠୁ ଆଗରେ, କାହିଁକି ନା ମୁଁ ଝିଅଟିଏ। ଗରିବୀକୁ ଅତି ପାଖରୁ ଦେଖିଛି, ପ୍ରତିଦିନ ତା ସହ ବାପାଙ୍କୁ ସଂଘର୍ଷ କରିବା ବି ମୁଁ ଦେଖିଛି। ସେଥିପାଇଁ ତ ବାପାଙ୍କ ସଂଘର୍ଷରୁ ଭାଗ୍ୟ ନେବା ପାଇଁ ମୁଁ ଆଜି ଏଇଠି। ଏଥିରେ ମୋର ଦୁଃଖ ନାହିଁ, ଗରିବୀ ତ ଜୀବନର ଏକ ପାହାଚ, ଏକ ସମୟ, ଏ ସମୟ ବି ପଳେଇବ। ହେଲେ ଏଇ ଦୁଃଖର ମୁହୂର୍ତ୍ତକୁ ବି ଆମେ ସ୍ମରଣୀୟ କରିବା, ଆଉ ଏ ସ୍ମରଣୀୟ ମୁହୂର୍ତ୍ତର ସାକ୍ଷୀ ମୁଁ ବି ହେବି ବାପା, କାହିଁକି ନା ମୁଁ ବା ତମ ସୁନାନାଖି ଝିଅଟିଏ।